ଜୟ ଜଗନ୍ନାଥ ସ୍ୱାମୀ। ଆଜିର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ 7ଟି ମହାଦେଶର ନାମ ଇଂରାଜୀ ଏବଂ ଓଡ଼ିଆରେ ଜାଣିବା। ଚାଲ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଆମର ଯେଉଁ 7ଟି ମହାଦେଶ ଅଛି, ସବୁଠାରୁ ବଡ଼ ମହାଦେଶର ନାମ ହେଲା ଏସିଆ। ତେଣୁ ତାକୁ ଆମେ ପ୍ରଥମରେ ରଖିବା। 1 ନମ୍ବର ମହାଦେଶ ହେଲା କ'ଣ? ଏସିଆ। ଇଂରାଜୀରେ ଏସିଆକୁ କୁହାଯାଏ ଏସିଆ, ଆଉ ଓଡ଼ିଆରେ ମଧ୍ୟ ତାଙ୍କୁ କୁହାଯାଏ ଏସିଆ। ଏସିଆ ମହାଦେଶ ପରେ ଯେଉଁ ମହାଦେଶ ଆସିବ, ତାକୁ ଆମେ କହିବା ଆଫ୍ରିକା। ପିଲାମାନେ, ଆଫ୍ରିକା ମହାଦେଶକୁ ଇଂରାଜୀରେ ଆଫ୍ରିକା କୁହାଯାଏ ଏବଂ ଓଡ଼ିଆରେ ମଧ୍ୟ ତାକୁ ଆଫ୍ରିକା ବୋଲି ଲେଖାଯାଏ। ଆମ ଲିଷ୍ଟର ତୃତୀୟ ନମ୍ବରରେ ଆସୁଥିବା ମହାଦେଶକୁ ଉତ୍ତର ଆମେରିକା ଓଡ଼ିଆରେ କୁହାଯାଏ ଏବଂ ଇଂରାଜୀରେ ତାକୁ କୁହାଯାଏ ନର୍ଥ ଆମେରିକା। ସେହିପରି ଆମ ଲିଷ୍ଟର 4 ନମ୍ବରରେ ହେଉଛି କିଏ ନା ଦକ୍ଷିଣ ଆମେରିକା। ତାକୁ ଇଂରାଜୀରେ କୁହାଯାଏ ସାଉଥ ଆମେରିକା ବୋଲି କୁହାଯାଏ। ଆମ ଲିଷ୍ଟର 5 ନମ୍ବରରେ ଯେଉଁ ମହାଦେଶ ଆସୁଛି, ତାକୁ ଇଂରାଜୀରେ କୁହାଯାଏ ଆଣ୍ଟାର୍କଟିକା, ଆଉ ଓଡ଼ିଆରେ ମଧ୍ୟ ତାକୁ ଆଣ୍ଟାର୍କଟିକା ବୋଲି କୁହାଯାଏ। 6 ନମ୍ବରରେ ଆସୁଥିବା ମହାଦେଶକୁ ଆମେ ୟୁରୋପ ବୋଲି କହୁ। ଇଂରାଜୀରେ ମଧ୍ୟ ତାକୁ ୟୁରୋପ ଲେଖାଯାଏ, ଓଡ଼ିଆରେ ମଧ୍ୟ ତାକୁ ୟୁରୋପ ବୋଲି ଲେଖାଯାଏ। ସେହିପରି 7 ନମ୍ବରରେ ଆସୁଥିବା ମହାଦେଶକୁ ଆମେ କହୁ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆକୁ ଇଂରାଜୀରେ ମଧ୍ୟ ଲେଖାଯାଏ ଅଷ୍ଟ୍ରେଲିଆ, ଓଡ଼ିଆରେ ମଧ୍ୟ ଲେଖାଯାଏ ଅଷ୍ଟ୍ରେଲିଆ। ସବୁଠାରୁ ବଡ଼ ମହାଦେଶ ହେଲା ଏସିଆ, ଆଉ ଠିକ୍ ସେହିପରି ସବୁଠାରୁ ଛୋଟ ମହାଦେଶ ହେଲା ଅଷ୍ଟ୍ରେଲିଆ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ କିମ୍ବା ସବସ୍କ୍ରାଇବ୍ ନ କରିଥିଲେ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ବଟନଟି ବଜାଇ ଦିଅନ୍ତୁ, ଯାହାଫଳରେ ଆପଣ ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। 5ଟି ମହାସାଗର ବାଲା ଭିଡ଼ିଓ ଯଦି ଦେଖିନାହାନ୍ତି, ତା'ର ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତାହା ଦେଖିନେବେ। ଭିଡ଼ିଓଟି ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି ରହିଲି।